ଆଚ୍ଛା, ହଉ ଦେଖିବା। 1ରୁ 30 ପର୍ଯ୍ୟନ୍ତ ସଂଖ୍ୟା ମାନଙ୍କର ଯୋଗଫଳ ନିର୍ଣ୍ଣୟ। 1ରୁ 30 ପର୍ଯ୍ୟନ୍ତ ସଂଖ୍ୟା ଯୋଗଫଳ, 1, 2, 3, 4, 5, 6, ଏମିତି 30 ଯାକେ ସଂଖ୍ୟାର ଯୋଗଫଳ 300 ହବ ନା 365 ହବ ନା 465 ହବ ନା 500? ସେ ଉତ୍ତର ଦେଇଦେଇଛି 465। ତଥାପି ଆମେ ଟିକେ ଚେଷ୍ଟା କରିବା ଦରକାର, କେମିତି 465 ହେଲା। ଯଦି ଏଇଟା ଆମେ ବାହାର କରିବା, କେମିତି 465 ହେଲା, ତାହେଲେ ଯାଇକି ଆମେ ୟା ବିଷୟରେ ଜାଣିପାରିବା। ଖାଲି ଏଇ ପ୍ରଶ୍ନଟା ପରୀକ୍ଷାରେ ପଡ଼ିବ ବୋଲି କିଛି ମାନେ ନାହିଁ ନା। ଏଇ 1ରୁ 30 ପର୍ଯ୍ୟନ୍ତ ସଂଖ୍ୟା ମାନଙ୍କର ଯୋଗଫଳ ନିର୍ଣ୍ଣୟ କର, ଏଇଟା ଖାଲି ପଡ଼ିବ ବୋଲି କିଛି ମାନେ ଅଛି? ଏଇ ଟାଇପର ପଡ଼ିପାରେ 2ରୁ 50 ଭିତରେ, କି 3ରୁ 35 ପର୍ଯ୍ୟନ୍ତ ସଂଖ୍ୟା, କି 8ରୁ 80 ପର୍ଯ୍ୟନ୍ତ ସଂଖ୍ୟାର ଯୋଗଫଳ ନିର୍ଣ୍ଣୟ କର, ଏଇଭଳି ମଧ୍ୟ ଥାଇପାରେ। ତ ୟାର ଆମେ ଉଦାହରଣ ବାହାର କରିବା ଦରକାର, କେମିତି 465 ହେଲା ଏବଂ ଏହାର ସରଳ ସୂତ୍ରଟି କ'ଣ। ଆଚ୍ଛା, ତାପରେ ନେକ୍ସଟ କ୍ୱେଶ୍ଚିନ୍ ଅଛି, 2409ରେ 4 ନମ୍ବରର ସ୍ଥାନୀୟ ମୂଲ୍ୟ ଓ ମାନକ ମୂଲ୍ୟର ପ୍ରଭେଦ କେତେ? ତାହେଲେ 2409ରେ 4 ନମ୍ବରର ସ୍ଥାନୀୟ ମୂଲ୍ୟ କେତେ, 4 ନମ୍ବରର ଆଉ ମାନକ ମୂଲ୍ୟର ପ୍ରଭେଦ କେତେ? ଲେଖା ହେଇଛି 400, 409, 396, 693। ତାହେଲେ ଏଥିରୁ କ'ଣ ରହୁଛି? 396। 396 କେମିତି? କାହିଁକି 396 ହେଲା? କାହିଁକି? କାରଣ ଇଏ ହେଉଛି 2409ରେ 4 ନମ୍ବର ସ୍ଥାନୀୟ ମାନ ମୂଲ୍ୟ କେତେ? ପିଲାମାନେ, ଏଇ ଆମର ସ୍ଥାନୀୟ ମାନ ଆଉ 1ରୁ 30 ପର୍ଯ୍ୟନ୍ତ ସଂଖ୍ୟାର ମିଶ୍ରଣ କେତେ, ଏଇଟା ମୁଁ ଗୋଟେ ଭିଡ଼ିଓ କରି ତୁମମାନଙ୍କୁ ନେକ୍ସଟ ଭିଡ଼ିଓ ଯୋଉ ଆସିବ, ତୁମମାନଙ୍କୁ ମଧ୍ୟ ପଠେଇବି। ତାହେଲେ ଏବେ ଦେଖିବା। ତାହେଲେ 4 ଅଙ୍କ ବିଶିଷ୍ଟ କେତୋଟି ସଂଖ୍ୟା ଅଛି? 4 ଅଙ୍କ ବିଶିଷ୍ଟ କେତୋଟି ସଂଖ୍ୟା ଅଛି? ଆମର 9999ଟି ନା 1000ଟି ନା 4999ଟି ନା 9000ଟି? ଆମର ଉତ୍ତର ହେଉଛି 9000ଟି 4 ଅଙ୍କ ବିଶିଷ୍ଟ ସଂଖ୍ୟା ଅଛି। ଏଟା କହିଦେଇଛି ବୋଲି ପୁଣି ମଧ୍ୟ ହବନି। ନ ଆମର 4 ଅଙ୍କ ବିଶିଷ୍ଟ ଯେମିତି, ସେମିତି 5 ଅଙ୍କ ବିଶିଷ୍ଟ କେତୋଟି ସଂଖ୍ୟା ଅଛି, 2 ଅଙ୍କ ବିଶିଷ୍ଟ କେତୋଟି ସଂଖ୍ୟା ଅଛି, ଆମେ ତାର ମଧ୍ୟ ଉଦାହରଣ ବାହାର କରିବାକୁ ପଡ଼ିବ। ଆଚ୍ଛା, ଦୁଇଟି ସଂଖ୍ୟାର ଲସାଗୁ 48 ଓ ସେମାନଙ୍କର ଗସାଗୁ 8। ଯଦି ଗୋଟିଏ ସଂଖ୍ୟା 16 ହୁଏ, ତାହେଲେ ଅନ୍ୟ ସଂଖ୍ୟାଟି କେତେ? ଦୁଇଟି ସଂଖ୍ୟାର ଲସାଗୁ 48। ଆଚ୍ଛା, ତାହେଲେ ସେମାନଙ୍କର ଗସାଗୁ 8। ଯଦି ଗୋଟିଏ ସଂଖ୍ୟା 16 ହୁଏ, ତାହେଲେ ଅନ୍ୟ ସଂଖ୍ୟାଟି କେତେ? ତାହେଲେ 8 ଦୁଗୁଣେ 16, 8 ତିରି 24। 24। ତାହେଲେ ଏଠି ଅପସନ୍ ଦେଇଛି 2, 8, 24, 228। ତାହେଲେ କେତେ? 24। ଉତ୍ତର ହେଉଛି 24। ତାହେଲେ ତାପରେ ପ୍ରଶ୍ନ ହେଉଛି କ'ଣ ନା, ଯିଏ ଦେଇଛି କେତୋଟି ସଂଖ୍ୟା, ଏହି ପ୍ରତିସମର ପରବର୍ତ୍ତୀ ସଂଖ୍ୟା କେତେ? ଏଇ ସବୁ ସଂଖ୍ୟା ଦେଇଛି, 1, 2, 4, 7, 11, 16, 26। 1, 2, 4, 7, 11, 16, 22। ଆଚ୍ଛା, ଏଇ ସଂଖ୍ୟାର ପରବର୍ତ୍ତୀ କେତେ? 18, 27, 29 ନା 38? କେମିତି କ'ଣ ଜାଣିବା? ଆଚ୍ଛା, 1 ପରେ 2 ଲେଖିଲା, କେତେ ବିଶିଷ୍ଟ? 1 ପରେ 2, 1 ଗଲା। ଆଚ୍ଛା, 2 ପରେ 4 ଲେଖିଲା, କେତେ ମିଶିଲା? 2 ମିଶିଲା। ଆଚ୍ଛା, 4 ପରେ 7 ହେଲା, କେତେ ମିଶିଲା? 3 ମିଶିଲା। ଆଚ୍ଛା, 7 ପରେ 11 ହେଲା। 7 ପରେ 8, 9, 10, 11, କେତେ ମିଶିଲା? 4 ମିଶିଲା। ଆଚ୍ଛା, ପୁଣି 11ରେ 5 ମିଶିଲା, କେତେ ହେଲା? 11, 12, 13, 14, 15, 16। 11ରେ 5 ମିଶିଲା, 16। ତାହେଲେ 16ରେ 6 ମିଶିଲା, 22। ତାହେଲେ 22ରେ 7 ମିଶିବ, କେତେ ହବ? 22 ପରେ 7, 22, 23, 24, 25, 26, 27, 28, 29। ତାହେଲେ ଉତ୍ତର ଏଇଠି ଅଛି 18, 27, 29, 38। ଏଠି ଉତ୍ତର ହଉଛି 29। ବୁଝିହେଲା? ତାହେଲେ ଯଦି 72ଟି ବହିର ଓଜନ 9 କିଲୋ ହୁଏ, ତେବେ 6 କିଲୋ 6 କିଗ୍ରା ଗ୍ରାର ଏହି ପ୍ରକାର କେତୋଟି ବହି ହେବ? ଯଦି 72ଟି ବହିର ଓଜନ 9 କିଲୋ ହୁଏ, ତେବେ 6 କିଗ୍ରାରେ ଏହି ପ୍ରକାର କେତୋଟି ବହି ହେବ? ତାହେଲେ ସେ ଲେଖିଛି 8ଟି ବହି ହେବ ନା 12ଟି ବହି ହେବ, 48ଟି ବହି ହେବ ନା 54ଟି ବହି ହେବ? 72ଟି ବହିର ଓଜନ 9 କିଲୋ, ତାହେଲେ 6 କିଲୋ କେତେ? ସେଇଭଳି ଗୋଟେ ସମଷଡ ତ୍ରିଭୁଜର ପରିସୀମା 30 ସେଣ୍ଟିମିଟର ହେଲେ ଗୋଟିଏ ଭୁଜର ପରିମାଣ କେତେ? 5 ସେମି, 6 ସେମି, 7 ସେମି ନା 8 ସେମି? ଉତ୍ତର ହେଉଛି 5 ସେମି। ବୁଝିଲା?